ତାଙ୍କର ନିକଟତର ଥିଲେ। ରାଜା ସାହେବ ଅନିଳ କୁମାରଙ୍କୁ ବଡ଼ ଭଲ ପାଉଥିଲେ, ପାଖରେ ବସଉଥିଲେ, କଥା ହଉଥିଲେ, ସବୁ ପ୍ରକାର ଉପକାର କରୁଥିଲେ। ତେଣୁ ସେ ଅନନ୍ତ ନାରାୟଣ ସିଂହଙ୍କର ଏଇ ଜନ୍ମ ଏଇ ମୃତବା ବାର୍ଷିକୀ ପାଳନ କରିବା ଦିନଟି ନିଜେ ଦାୟିତ୍ୱ ନେଇ ଆମର ଧରାକୋଟ ଯୁବ ସମାଜକୁ ଧରି ଏସବୁ କାର୍ଯ୍ୟ ସମ୍ପାଦନ କରି ଆସୁଛନ୍ତି। ଏହା ତାଙ୍କୁ ବଡ଼ ତାଙ୍କର କାର୍ଯ୍ୟ ଦେଖିଲେ ଆମେ ବଡ଼ ଖୁସି। ମୁଁ ବର୍ତ୍ତମାନ 85 ବର୍ଷ ପୁରିକିରି ଥୟା ଆସି ଚାଲିଲା। ମୁଁ ଏ କଥା ଶୁଣିଲି ସେତେବେଳେ ମୁଁ ଗୋଟେ ବାଇକ୍ରେ ବସିକିରି ଆସିଲି, ବସିଲି। ମୁଁ ମୋ ପିଣ୍ଡାରେ ବସିବା ଲୋକ, ମୁଁ ବାଧ୍ୟ ହେଇ ଏଠାକୁ ଆସିଅଛି। ଏଇ ଧରାକୋଟ ରାଜ୍ୟର ରାଜା ମଦନ ମୋହନ, କୃଷ୍ଣ ସିଂହ, ବୃଦ୍ଧକିଶୋର, ପଦ୍ମନାଭ ସିଂହ, ଅନନ୍ତ ନାରାୟଣ ସିଂହ, ଈଶ୍ୱର ଚନ୍ଦ୍ର ସିଂହ, ଏସବୁ ରାଜାମାନେ ରାଜନୀତି କରି ଯାଇଛନ୍ତି। ଯେତେବେଳେ ରାଜ୍ୟ ସରକାର ଇଂରେଜ କଂଗ୍ରେସ ସରକାର ରାଜ୍ୟମାନଙ୍କର ଦାୟିତ୍ୱ, ରାଜ୍ୟମାନଙ୍କର ରାଜାମାନଙ୍କର ଅଧିକାର ସବୁ ଛଡ଼ାଇ ନେଲେ, ସେତେବେଳେ ପ୍ରଥମ ଏମ୍ଏଲ୍ଏ ଆମର ଅନନ୍ତ ପଦ୍ମନାଭ ସିଂହ ଦରା ଦିନରେ ଠିଆ ହେଇକରି ଏମ୍ଏଲ୍ଏ ହେଇଥିଲେ। ତାପରେ ତାଙ୍କ ପରେ ଅନନ୍ତ ନାରାୟଣ ସିଂହ ଏମ୍ଏଲ୍ଏ ଏବଂ ମନ୍ତ୍ରୀ, କୃଷିମନ୍ତ୍ରୀ ହୋଇଥିଲେ। ତାପରେ ତାଙ୍କ ପରେ ତାଙ୍କର ସ୍ତ୍ରୀ ନନ୍ଦିଲତା ଦେବୀ, ସେ ମଧ୍ୟ ଏମ୍ଏଲ୍ଏ ହୋଇଥିଲେ। ତାପରେ ଈଶ୍ୱର ଚନ୍ଦ୍ର ସିଂହ ପୁଅ, ସିଏ ମଧ୍ୟ ଏମ୍ଏଲ୍ଏ ହୋଇଥିଲେ। ତାପରେ ନନ୍ଦିନୀ ଦେବୀ, ସେ ମଧ୍ୟ ଏମ୍ଏଲ୍ଏ ହୋଇଥିଲେ। ବର୍ତ୍ତମାନ ତାଙ୍କର ଦୁଇଟି ଝିଅ, ପ୍ରଥମ ଝିଅ ବର୍ତ୍ତମାନ ଏବେ ଅଳ୍ପ ଦିନ ତଳେ ବିବାହ କଲେ। ସେ ଆମର ଧରାକୋଟର ବ୍ଲକର ଚେୟାରମ୍ୟାନ୍ ଭାବରେ ବର୍ତ୍ତମାନ କାର୍ଯ୍ୟ କରୁଛନ୍ତି। ତାଙ୍କର ପରିବାର କଥା ମୁଁ ବର୍ଣ୍ଣନା କରିପାରିବିନି। ମୁଁ ଯେତିକି ଜାଣିଛି ସେତିକି କହୁଛି। ଏ ଅନନ୍ତ ନାରାୟଣ ସିଂହ ଆମର ପିତୃତୁଲ୍ୟ ଲୋକ। ତାଙ୍କର ଅବଦାନ, ତାଙ୍କର ସାହାଯ୍ୟ, ତାଙ୍କର କାର୍ଯ୍ୟାବଳୀ, ତାଙ୍କର ସବୁ କାର୍ଯ୍ୟରେ ସେ, ତେଣୁ ତାଙ୍କୁ ଧନ୍ୟବାଦ ଅର୍ପଣ କରୁଛି। ଜୟ ଜଗନ୍ନାଥ। ଏହିପରି ଏକ 85 ବର୍ଷ ବୟସରେ ସେ ଅନନ୍ତ ନାରାୟଣ ସିଂହଙ୍କର ଗୁଣଗାନ କରିବା ପାଇଁ ଯାଇଛନ୍ତି। ମାନେ ସେ କିପରି ଆମର ଅନନ୍ତ ନାରାୟଣ ସିଂହ କିପରି ଲୋକ ଥିଲେ, ଆପଣମାନେ ସେଇ ଦୃଷ୍ଟିରୁ ଆପଣ ବୁଝିପାରୁଥିବେ। ମୁଁ ଆମର ତାଙ୍କର ପ୍ରିୟ ପ୍ରଶଂସକ, ଯିଏକି ଜନ୍ମରୁ ତାଙ୍କୁ ଭଲ ପାଉଥିଲେ, ଆମର ପ୍ରକାଶ ଚନ୍ଦ୍ର ସାହୁ ଜଗବନ୍ଧୁ ସେ ଆସନ୍ତି। ତାଙ୍କୁ ମୁଁ ଅନୁରୋଧ କରୁଛି ସେ ରାଜାଙ୍କ ବିଷୟରେ ଟିକେ କହିବେ। ଆମର ସଭାପତି ଏବଂ ସାମ୍ବାଦିକ ଏବଂ ବୟୋଜ୍ୟେଷ୍ଠ ଏବଂ ପ୍ରିୟ ଗୁରୁଜନ ସମସ୍ତଙ୍କୁ ମୁଁ ଅନୁରୋଧ କରିବାକୁ ଚାହେଁ। ମୁଁ କ'ଣ କହିବି ରାଜାଙ୍କ କଥା। ମୁଁ 1978 ମସିହାରେ ଯେତେବେଳେ ୱାର୍ଡ ଆମର ହେଲି, ମୋ ରାଜାଙ୍କ ଥିଲେ ପରିଚୟ ହେଲି। ସେ ବହୁତ ମୋତେ ଭଲ ପାଇଲେ। ତାଙ୍କର ଯେଉଁ ଆଦର୍ଶ ନୀତି ନିୟମକୁ ଆଜି କୌଣସି ନେତା ସେପରି କୌଣସି ଛୋଟ କର୍ମୀମାନଙ୍କୁ ସେ ପଚାରିବେନି। ସେ ରଜା ହିସାବରେ ବହୁତ ମୋତେ ଭଲ ପାଉଥିଲେ ଏବଂ ଗାଁର ଉନ୍ନତି ପାଇଁ ସେ ସବୁଦିନେ ସଚେଷ୍ଟା କରୁଥିଲେ। ପକ୍ଷପାତ୍ର ନୀତି ନୁହେଁ। ବ୍ଲକରେ ଏ ପଞ୍ଚାୟତକୁ ଏତିକି ଟଙ୍କା, ସେ ପଞ୍ଚାୟତକୁ ଏତିକି ଟଙ୍କା, ସେ ପଞ୍ଚାୟତକୁ ଏତିକି ଟଙ୍କା କରୁନଥିଲେ। ସମସ୍ତଙ୍କୁ ସମ ପରିମାଣରେ ବିତରଣ କରି ସେ ଆଜି ଜନପ୍ରିୟ ହୋଇଥିଲେ। ରଜା ହିସାବରେ ସେ ବହୁତ ଜାଗା ମୋତେ ବୁଲେଇଛନ୍ତି, ବହୁତ ପ୍ରିୟଜନ ହେଲି ଏବଂ ଆଉ ବେଶୀ କହିବାକୁ ମୋତେ ବେଶୀ କୋହ ଲାଗୁଛି। ମୁଁ ଏତିକି କହି ଆପଣମାନଙ୍କୁ ସେ ମୁଁ ଅନୁରୋଧ କରୁଛି ଆମର ଏହି ଅଞ୍ଚଳର ବରିଷ୍ଠ ସାମ୍ବାଦିକ ହୃଦୟ ଜେନା, ସେ କିଛି ତାଙ୍କରି ଉପରେ ଏହି
महान पुरुष उपर किसी कहे। सम्माननीय सभापति महोदय, मंचासीन वरिष्ठ वयोज्येष्ठ व्यक्तित्व, मो सामने धराकोटगढ़ आमर सुधीजन समस्त को मोर मुंडनुआ नमस्कार। आज ए अंचल जड़े जनाशुना चेहरा अद्वितीय नेता तथा ए अंचल विकास बिंधाणी स्वर्गत राजा अनंत नारायण सिंहदेव ये 22तम श्राद्ध दिवस वर्षे नुहे 2 वर्ष नुहे दीर्घ 22 वर्ष है निरवच्छिन्न भाव में श्राद्ध दिवस पालित हो व्यक्तिगत भाव में आज सभापति अनिल भाईना को मु हृदय धन्यवाद देवी। ए कार्यक्रम को सी संयोजना कर प्रति वर्ष आगक नौ धराकोट अंचल अनंत नारायण सिंहदेव विषय जिते कहले कम हम समस्ते घरे घरे सी परिचित समस्ते जानती खाली नेता नुहति राजनेता प्रशासक एवं समय उपयोगी पदक्षेप नेउथुवा व्यक्तित्व टिके जोटा कि जांग पई धराकोट आज गर्वित किंतु दुखर कथा से भली जड़े जोगजन्मा व्यक्तित्व को आमे हरइचे। आज तांकर 22तम श्राद्ध दिवस ए अंचल जदिबा किछि विकासर मूलदुआ आरंभ होइतला तांकोठु आरंभ होइतला जो फाउंडेशनटा सी पकईले ता द्वारा आमे आज आगक बढ़ुचे। तेणु निरंकुश भाव में आज श्राद्ध दिवस मु तांको भक्तिपूत श्रद्धा सुमन अर्पण करुच्ची। आशा करुच्ची तांकर कालजयी गाथा जुग जुग को रहू एपरि प्रतिवर्ष आमे मने पकाउथुवा से महान व्यक्तित्व उपरे थांतु तांकर आत्मा शांति पाऊ। जय जगन्नाथ। धन्यवाद भाई। से राजा महान पुरुष जहाँकर इतिहास अभरण्य वर्णना करेंगे ना तांकरी उपरे आउ किछि कहया मु अनुरोध करुछि हमर सांबादिक विष्णु केशरी आचार्य से किछि से आचार्य विष्णु केशरी आचार्य तांकरी से महान पुरुष उपरे किछि वक्तव्य रखिबे। धन्यवाद। स्वर्गत राजा साहब अनंत नारायण सिंहदेव 22तम श्राद्ध दिवस अवसर में यह कार्यक्रम मुख्य अतिथि सभापति तथा पृष्ठपोषक अवसर प्राप्त प्रशासनिक अधिकारी अनिल कुमार पट्टनायक महोदय, मोर सहयोगी तथा स्कूल मेट पूर्णाधरा मृगानंद जेना एवं अशोक गौड़ आमे 4 जन मंच बसीचु। सौभाग्यर विषय आर श्रेय मु अनिल भाईना को देवी। यह सहित वर्षियान अवसर प्राप्त आदर्श शिक्षक त्रिनाथ साहू महोदय, यह सहित एक कार्यक्रम संयोजक गौरव भाईना, राजू भाईना, प्रकाश भाईना, यह सहित उपस्थित समस्त धराकोटवासी सहित बासी को मोर विनम्रतार सहित नमस्कार जनाऊँ एवं एपरी एक पुण्यतिथि स्वर्गत राजा साहब को विनम्रतार सहित श्रद्धांजलि ज्ञापन करुच्ची। राजा विषय तो जिते कहले कम पड़ो। धराकोट गढ़ बोली कहले अनंत नारायण सिंहदेव को बुझाई थाए एवं अनंत नारायण सिंहदेव ना जो उठे से शतप्रभुत धराकोट बोली आसे जेहेतु गोटे कार्यक्रम धरित्री एडिटर तथागत शतपथी महोदय मत मिशी अरे धराकोट बोली पचारि तुम धराकोट मुलसार ना अनंत नारायण सिंहदेव को केमी बुझ बोली सार आम तो छोट पिला थिलु सहित एतेटा आमर संपर्क होनी किंतु राजा साहब को अति निकट देखीचु जानीचु। अरे धराकोट विषय कौन जान तुम धराकोट गढ़ विषय बोली सार राजा को लेकिन गढ़ से गढ़ तार एवं राजतंत्र भितर जो गणतंत्र देखा मिलूँ राजा राज परिवार एवं राजा साहब को लगी बंची रही बहुत खुशी होते मो ऊपर सी राजा को नहीं भाई ने गोटे चिठी देखते राजा मोहन विषय 90 दशक 9-11
1990 ମସିହାରେ ଗୋଟେ ଚିଠି, ଯୋଉ ଚିଠି ଚିଫ୍ ସେକ୍ରେଟାରୀଙ୍କୁ ଭାଇନାଙ୍କ ପାଇଁ ଲେଖିଥିଲେ। ସେ ଚିଠି ଲାଗି ସେ ସମୟରେ ସ୍ୱାସ୍ଥ୍ୟ ବିଭାଗରେ, ଓଡ଼ିଶା ସରକାରଙ୍କର ସ୍ୱାସ୍ଥ୍ୟ ବିଭାଗରେ 140 ଜଣ ଏକକାଳୀନ ଚାକିରି ପାଇଥିଲେ। କମ୍ ଗୌରବର ବିଷୟ ନାହିଁ, ଅତି ଛୋଟ କଥା ନଥିଲା। ରାଜା ସାହେବ ବହୁତ ବାଗୀ, ବିଦ୍ୱାନ, ଜଣେ ପ୍ରଜ୍ଞା ବ୍ୟକ୍ତି ଥିଲେ। ଅର୍ଦ୍ଧଶତାବ୍ଦୀର ନାୟକ ବୋଲି କୁହାଯାଏ ଅନନ୍ତ ନାରାୟଣ ସିଂହଦେଓଙ୍କୁ। ଆଉ ତାଙ୍କେ ତ ବହୁତ କିଛି କରିଛନ୍ତି ଅଞ୍ଚଳ ପାଇଁ, ସେଗୁଡାକ ବର୍ଣ୍ଣନା କରିବା ମୋ ପକ୍ଷେ ସହଜ ସାଧ୍ୟ ହେବନି। ସମସ୍ତ ବିଷୟରେ ବହୁତ କିଛି ଜାଣିଛନ୍ତି, ତେଣୁ ମୁଁ ଏଠି ଆଉ ସମୟ ନେବିନି। ଏପରି ଏକ ପୁଣ୍ୟାତ୍ମା ଯୋଉଠି ରହନ୍ତୁ, ତାଙ୍କର ଆତ୍ମାକୁ ସଦ୍ଗତି ମିଳୁ, ଶ୍ରଦ୍ଧା ସୁମନ ନେଇ ସିଏ ଚିରକାଳ ପାଇଁ ଅମର ହୋଇ ବଞ୍ଚି ରହନ୍ତୁ। ଏହା ହିଁ ମୋ ତରଫରୁ ଏକାନ୍ତ କାମ୍ୟ। ବନ୍ଦେ ଉତ୍କଳ ଜନନୀ, ଏତିକି କହି ମୁଁ ମୋର ବକ୍ତବ୍ୟକୁ ଏଠି ବିରାମ ଦଉଛି। ଧନ୍ୟବାଦ ଭାଇ। ଛୋଟ ବୟସରୁ ସେ ତାଙ୍କ ସହିତ ସଂଯୁକ୍ତ ହୋଇ ଏତେ କଥା ସେ ଜାଣିଛନ୍ତି ତାଙ୍କରି ବିଷୟରେ। ତେଣୁ ଆପଣମାନେ ଚିନ୍ତା କରୁଥିବେ ଅନନ୍ତ ନାରାୟଣ ତାଙ୍କୁ ଛାଡ଼ି ଧରାପଟ କିଛି ବି ନୁହଁ। ଏଥିରୁ ଆମେ ଅନୁମେୟ। ମୁଁ ଅନୁରୋଧ କରୁଛି ଆମର ସୁନାଦୋରା, ସେ ମଧ୍ୟ ତାଙ୍କ ସହିତ ଅତି ପରିଚିତ। ମୁଁ ତାଙ୍କୁ ଅନୁରୋଧ କରୁଛି ସେ କିଛି ତାଙ୍କ ଉପରେ ଅଳ୍ପ ସମୟ ବକ୍ତବ୍ୟ ରଖିବେ। मन्माथ श्री जगन्नाथ मद्गुरु श्री जगद्गुरु मदात्म सर्वभूतात्म तस्मै श्री गुरवे नमः। सर्वप्रथमे ए जगतरनाथ जगन्नाथଙ୍କ श्री पदारविंदरे मोर भक्तिपूत प्रणाम जनाए एवं जगजन्म पुरुष स्वर्गत अनंत नारायण सिंहको चरण मु प्रणाम जनाए। आज महान आत्मांकर तिरोधान दिवस आयोजित होइथिबा स्मृतिचारण सभार सभापति मोर अग्रज वरिष्ठ अवसरप्राप्त प्रशासनिक अधिकारी धराकोटर गर्व गौरव कहले अत्युक्ति हम नहीं। कहीं धराकोट जहाँ नहीं परिचित तार जन्म तिरोधान दिवस पालन करिबारे प्रमुख भूमिका यदि आम श्रेय देवा ताहले से सार को जीव। कारण गतकाली से मन पकई देइथिले जे आसंता काली हब तुम निश्चय रहिब। मु सम्मति देइथिली एवं ता पूर्व जेतेबेले मु कथा हिची एई कथा ही से कहूतिले एवं जो जो समय मु सुजोग पाए तांक सहित कथा हेबा पई एई जे धराकोटर ऐतिह्य धराकोटर इतिहास एवं साहित्य एवं अनंत नारायण सिंहदेव जो इच्छा थिला ताकू किभली भावे एई लोकलोचन कणा जाई परिबो से उपरे से प्राधान्य दियंती। तो आज तांकरी उद्यम रे एई भली एक कार्यक्रम आयोजन होइछि। तेणु मु मोर गभीरतम प्रदेश रु तांकू यथामान्य प्रणाम करुछि एवं सौभाग्यर कथा आमर सहपाठी गण हृदानंद विष्णु केशरी एवं अशोक सब आम एक मंच में बसीचु मोर यथोचित सम्मान एवं आम मानकर पितृप्रतिम आमर साहू साहब वयोज्येष्ठ 85 वर्ष बयस से आपण मान आगे स्वर्गत राजा साहेब गुणगान प्रशंसा करुले आपण मैंने शुणुले एवं आमर साहू बाबू जगमोहन रु
ଏବଂ ଯେଉଁମାନେ ସେମାନେ ଏଠାରେ ଉପସ୍ଥିତ ଅଛନ୍ତି ଏହି ଧରାକୋଟର ଅଞ୍ଚଳବାସୀ ଏହି ଡାକବାଜି ଯନ୍ତ୍ର ମାଧ୍ୟମରେ ଶୁଣୁଥିବା ସମସ୍ତଙ୍କୁ ମୁଁ ମୋର ଯଥୋଚିତ ସମ୍ମାନ ଦେଇ ରାଜା ସାହେବଙ୍କ ଉପରେ ଦୁଇପଦୀ କଥା କହିବା ପାଇଁ ମୋତେ ଏଠାରେ ସୁଯୋଗ ଦେଇଥିବାରୁ ମୁଁ ଆୟୋଜକମାନଙ୍କ ପାଖରେ ଋଣୀ। ତ ଗୋଟିଏ କଥା ଆପଣମାନଙ୍କ ଆଗରେ କହିବାକୁ ଚାହେଁ, କଳା ସଂସ୍କୃତି ଓ ସାହିତ୍ୟ ଯେଉଁ ଅଞ୍ଚଳର କଳା ଆଉ ସଂସ୍କୃତି ଏବଂ ସାହିତ୍ୟ ବିକଶିତ ସେହି ଅଞ୍ଚଳର ଗାରିମା ସେତେ ବଡ଼। ତ ଅନିଲ ସାର୍ ସବୁବେଳେ ପ୍ରୟାସ ଜାରି ରଖିଛନ୍ତି। ମୋ ପୂର୍ବରୁ ତ ବିଷ୍ଣୁ ଭାଇ ସେ ଆଲୋଚନା କରୁଥିଲେ ଯେ ରାଜା ସାହେବଙ୍କର କିଛି ଗୋଟେ କଥା ଅନିଲ ସାର୍ଙ୍କ ବିଷୟରେ ମୁଖ୍ୟ ଶାସନ ସଚିବଙ୍କୁ ଯେଉଁ ରାଜା ସାହେବ ଗୋଟିଏ ଚିଠି ଲେଖିଥିଲେ ସେ 1990 ମସିହାରେ, ତାରି ବଳରେ ସେ ଏତେ କିଛି ଉପକୃତ ହେଇଥିଲେ ଏବଂ 140 ଜଣ ମଧ୍ୟ ଉପକୃତ ହେଇଥିଲେ। ତେଣୁ ଯଦି ଆମେ ରାଜା ସାହେବଙ୍କ ବିଷୟରେ ଗୋଟିଏ ଗୋଟିଏ କଥା ଆଲୋଚନା କରିବା ତାହେଲେ এই ରାତି ବୋଧେ ଆମକୁ ଅଣ୍ଟିବ ନାହିଁ। ତେଣୁ ବିଭିନ୍ନ ଅନୁଷ୍ଠାନ ସେ କରି ଯାଇଛନ୍ତି, ଯାହାରି ମୂର୍ତ୍ତମନ୍ତ ପ୍ରତୀକ ଭାବେ ଆମ ପାଖରେ ଉପସ୍ଥିତ ଅଛନ୍ତି ସେହି କୁନି କୁନି ପିଲାମାନେ, ସେହି ବାଲ୍ମୀକେଶ୍ୱର ନାଥ ଆଶ୍ରମର ଅନ୍ତେବାସୀଗଣ ଯେ ମୋତେ ତାଙ୍କରି ସହଧର୍ମିଣୀ ଗୋଟିଏ କଥା କହିଥିଲେ, ଯେତେବେଳେ ଏହି ଅନାଥାଶ୍ରମର ଦାୟିତ୍ୱ ସେ ଆମ ପାଇଁ କିଛି ଡାକିଥିଲେ, ତାକୁ କିଛି କରିବା ପାଇଁ ସରକାରଙ୍କର ଦୃଷ୍ଟି ଆକର୍ଷଣ କରିବା ଦିଗରେ ସେ ଗୋଟିଏ କଥା କହିଥିଲେ ଯେ ଅନନ୍ତନାରାୟଣ ସିଂହ ରାଜା ସାହେବଙ୍କର ଶେଷ ଇଚ୍ଛା ଥିଲା ଯେ ଯେଉଁ ହାତ ଦେଇ ସେ ଆଶ୍ରମକୁ ସେ ଗଢ଼ିଥିଲେ ସେ ଆଶ୍ରମ ଯେମିତି ଚିରଦିନ ରହିବ ଏବଂ ତାରି ଦାୟ ଦାୟିତ୍ୱ ଏ ଅଞ୍ଚଳବାସୀଙ୍କର ହେବ ଏବଂ ତା ଦାୟିତ୍ୱ ତୁମମାନେ ବର୍ତ୍ତମାନ ନିଅ ଆଉ କିଛି କରିଚାଲ। ଆମେ ଯେତେବେଳେ ଆମ ଗହଣରେ ବର୍ତ୍ତମାନ ନାହାନ୍ତି, ସେ ଅନୁଷ୍ଠାନର ସମ୍ପାଦକ ସ୍ୱର୍ଗତ ଅଜୟ କୁମାର ଗୌଡ଼ ସେ ସମ୍ପାଦକ ଦାୟିତ୍ୱ ନେଇଥିଲେ, ମୋର ସହଯୋଗ କାମନା କରିଥିଲେ ଏବଂ ଆମେ ମିଶି ସେ ଆଶ୍ରମକୁ ସ୍ୱୀକୃତି ଠାରୁ ଆରମ୍ଭ କରି ଆର୍ଥିକ ଅନୁଦାନ ମଞ୍ଜୁରୀ ପର୍ଯ୍ୟନ୍ତ ଆମେ ନେଇଥିଲୁ। ତାର ସହଯୋଗରେ ସେଇ ଶାନ୍ତି ଦେବୀ ଯିଏକି ଅନନ୍ତନାରାୟଣ ସିଂହଦେଓଙ୍କର ସହଧର୍ମିଣୀ ପ୍ରତ୍ୟେକଟି କ୍ଷେତ୍ରରେ ଲାଗି ରହିଥିଲେ। ତ ମୁଁ ଯେତେବେଳେ ଅନନ୍ତନାରାୟଣ ସିଂହଦେଓଙ୍କର ସଂସ୍ପର୍ଶରେ ଆସିଲି ସେତେବେଳେ ମୋର ସେମିତି କିଛି ଯୋଗ୍ୟତା ନଥିଲା। ସାଧାରଣ ଗ୍ରାଜୁଏଟ୍ ପାସ୍ କଲା ପରେ ଅନନ୍ତନାରାୟଣ ସିଂହଦେଓଙ୍କ ଯେକୌଣସି ଗୋଟେ ମୁହୂର୍ତ୍ତରେ এই সামাজিক সেবা কার্যে ব্রতী হয়ে সমাজ সেবা, চক্ষু চিকিৎসা শিবির এবং হেলথ ক্যাম্প ইত্যাদি আমি সব আয়োজন করুলু। সেঠাকু আমি মুখ্য অতিথি রূপে ডাকিলু স্বর্গত ଅନନ୍ତନାରାୟଣ ସିଂହଦେଓଙ୍କୁ ଏବଂ ସେତେବେଳେ ଆମ ଗାଁର ପେଠୁଆରର ଇନ୍ଦ୍ରମୋହନ ବିଷୟ ଥିଲେ। ମୁଁ ତାଙ୍କ ସାଙ୍ଗରେ ଆସେ ଏବଂ ଯେତେବେଳେ ସେ ଇନ୍ଦ୍ରମୋହନ ବିଷୟକୁ ପଚାରିଲେ ଏଇ ପିଲାଟି କିଏ, ସେ ମୋର ପରିଚୟ ଦେଇଥିଲେ ଏବଂ ମୋର ଶିକ୍ଷାଗତ ଯୋଗ୍ୟତା ଇତ୍ୟାଦି ପଚାରିଥିଲେ ଏବଂ ତାପରଠୁ ସେ ଏମିତି ଏକ ସ୍ନେହରେ ମୋତେ ବନ୍ଧନ କରିଦେଇଥିଲେ। ମୁଁ ତାଙ୍କ ସାଙ୍ଗରେ ଯାଇଥିଲି ଏବଂ ପ୍ରତ୍ୟେକଟି ସାମାଜିକ କାର୍ଯ୍ୟରେ ସେ ମୋତେ ସୁଯୋଗ ଦେଉଥିଲେ।
ତ ଅନୁଭୂତି ବହୁତ ଏବଂ ତାଙ୍କର ଶାସନ ମଧ୍ୟ ଥିଲା କଠୋର, ତାଙ୍କର ବାକ୍ୟ ଥିଲା ମଧ୍ୟ କଠୋର, କିନ୍ତୁ ମୁହଁରେ ସିନା କଠୋର, ଅନ୍ତରଟା ବହୁତ କୋମଳ। ଦିନକର ଘଟା ମୋର ଅନୁଭୂତି କଥା କହିବି ଏବଂ ପରବର୍ତ୍ତୀ ସମୟରେ ତାଙ୍କର ଯୋଉ ଆଶା ପୋଷଣ ଥିଲା ସେ ବିଷୟରେ କିଛି କହି ମୋର ବକ୍ତବ୍ୟ କରିବି। ରାଜା ସାହେବ ଯେତେବେଳେ ଏମଏଲଏ ଥିଲେ ତାଙ୍କର କନଫିଡେଣ୍ଟାଲ ଲେଟର ଯୋଉ ଟାଇପ କରାଯାଏ ମତେ ସେ ଚୁପ୍ କରି ଡାକି କହିଥିଲେ ଏବଂ ମୁଁ ତମକୁ ଡାକିବି, ତୁମେ ଏସବୁ ଲେଟର ଯାକ କରିବ। ଅନ୍ୟମାନେ କରନ୍ତି କିନ୍ତୁ ମତେ ସେ ଦାୟିତ୍ୱ ଦେଇଥିଲେ, କେହି ଜାଣିନଥିଲେ। ଦିନେ ଏମିତି ବସି ତାଙ୍କର ସେଇ ଘରେ ଯୋଉଟାକି ପୁରୁଣା ଗୋଟେ ଜେମିନି ଟାଇପ ମେସିନ ଥିଲା, ସେଠାରେ ମୁଁ ନୂଆ ନୂଆ କରି ଟାଇପ ଶିଖିଥାଏ। ସେତେବେଳେ ସେଇଭଳି ମୋର ଜ୍ଞାନ ନଥିଲା ଏବଂ ରାଜା ସାହେବ ଯେ ଉଚ୍ଚ ଶିକ୍ଷିତ